ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଏନେଇ ସୁଭଦ୍ରା ହିତାଧିକାରୀଙ୍କ ଲିଷ୍ଟ ଜାରି କରିଛନ୍ତି ସରକାର। କିଏ ପାଇବେ ଏଥର ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା, ଆଉ କେଉଁମାନେ ସୁଭଦ୍ରା ଚତୁର୍ଥ କିସ୍ତିରୁ ବାଦ୍ ପଡ଼ିବେ? ଏହି ଚତୁର୍ଥ କିସ୍ତିରେ କିଏ ପାଇବେ 5000 ଟଙ୍କା, ଆଉ କିଏ ପାଇବେ 10,000 ଟଙ୍କା? ଜାନୁଆରୀ 22 ତାରିଖରେ ଯେଉଁ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏହି ଚତୁର୍ଥ କିସ୍ତିରେ କେତେ ଟଙ୍କା ପାଇବେ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ କିଛି ଦିନ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀ ଏବଂ ବାଦ୍ ପଡ଼ିଥିବା ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଏହି ମହିଳାମାନଙ୍କ ମଧ୍ୟରେ ଯେଉଁ ହିତାଧିକାରୀଙ୍କ ପୂର୍ବ କିସ୍ତିର ଟଙ୍କା ବାକି ଅଛି, ସେମାନଙ୍କୁ ବାକି କିସ୍ତି ସହିତ ଚତୁର୍ଥ କିସ୍ତି ଟଙ୍କା ମିଶାଇ ଏକାବେଳେ ଟଙ୍କା ମିଳିବ। ଏହା ସହିତ ସୁଭଦ୍ରାର ନୂଆ ହିତାଧିକାରୀ ବା ଯେଉଁମାନେ ଜାନୁଆରୀ 22 ତାରିଖ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ଏହି ଚତୁର୍ଥ କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ ସରକାର। ଯେଉଁମାନେ 22 ତାରିଖ ପର୍ଯ୍ୟାୟରେ ଗୋଟିଏ କିସ୍ତିରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ଗୋଟିଏ କିସ୍ତିରେ ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ଭାବରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପୂର୍ବ ତିନୋଟି କିସ୍ତିରେ ସମସ୍ତ ଟଙ୍କା, ଅର୍ଥାତ୍ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ଗୋଟିଏ କିସ୍ତିରେ ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଖୁବ୍ ଶୀଘ୍ର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇବେ ସରକାର। ଏନେଇ ସରକାରଙ୍କ ତରଫରୁ ବଡ଼ ସୂଚନା। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ କିସ୍ତିର ଟଙ୍କା ମିଳୁଥିବା ବେଳେ ଅନ୍ୟ କିସ୍ତିର ଟଙ୍କା ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀଙ୍କୁ ସରକାର ପ୍ରଦାନ କରୁଛନ୍ତି। ଅର୍ଥାତ୍ ବାର୍ଷିକ ଦୁଇଟି କିସ୍ତିରେ ଟଙ୍କା ପାଉଛନ୍ତି ସୁଭଦ୍ରା ହିତାଧିକାରୀମାନେ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିର ଟଙ୍କା ମିଳିସାରିଛି। ଏହାରି ମଧ୍ୟରେ ଜାନୁଆରୀ 22 ତାରିଖରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କୁ ଏବଂ ସୁଭଦ୍ରାରୁ ବାଦ୍ ପଡ଼ିଥିବା ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏବେ ଚତୁର୍ଥ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଏହି ଚତୁର୍ଥ କିସ୍ତି ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ଦିନ, ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଆଗାମୀ ଚତୁର୍ଥ କିସ୍ତିରୁ କିଛି ହିତାଧିକାରୀଙ୍କୁ ବାଦ୍ ମଧ୍ୟ ଦେଇଛନ୍ତି ସରକାର। ନୂଆ ତାଲିକା ଅନୁସାରେ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆଧାର, ଇ କେୱାଇସି, ଏନ୍ପିସିଆଇ ଲିଙ୍କ ନଥିବା କାରଣରୁ ମଧ୍ୟ ରିଜେକ୍ଟ କରାଯାଇଥିବା ବେଳେ କିଛି ହିତାଧିକାରୀଙ୍କ ନାମରେ ଚାରିଚକିଆ ଯାନ, 5 ଏକରରୁ ଅଧିକ ଜମି, ନକଲି ପ୍ରମାଣପତ୍ର ଦେଇଥିବା କାରଣ ପାଇଁ ରିଜେକ୍ଟ କରାଯାଇଛି। ଏହା ବ୍ୟତୀତ ଇନକମ୍ ଟ୍ୟାକ୍ସ ଦେଉଥିବା କିଛି ହିତାଧିକାରୀ, ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉଥିବା ମହିଳାମାନଙ୍କୁ ମଧ୍ୟ ଏଥର ଚତୁର୍ଥ କିସ୍ତିରୁ ବାଦ୍ ଦେଇଛନ୍ତି ସରକାର। ଏହି ହିତାଧିକାରୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣ ଆଗାମୀ ଚତୁର୍ଥ କିସ୍ତିରେ ସୁଭଦ୍ରା ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆଧାର ବ୍ୟାଙ୍କ ଲିଙ୍କ, ଏନ୍ପିସିଆଇ ଡିବିଟି ଷ୍ଟାଟସ୍ ଚେକ୍ କରି ସଠିକ୍ କରିନିଅନ୍ତୁ।